ହରି ଓମ୍ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ବିଜ୍ଞାନ ବହିର ବାୟୁ ପାଠର ଦ୍ୱିତୀୟ ଅନୁଚ୍ଛେଦଟି ପଢ଼ିବା। ପୂର୍ବ କାଳାଂଶରେ ଆମେ ପଢ଼ିଥିଲେ ବାୟୁ କିପରି ଦୂଷିତ ହୁଏ। ଆମେ ବର୍ତ୍ତମାନ ପଢ଼ିବା ଏହି ଦୂଷିତ ବାୟୁ ପାଖରୁ ଦୂରେଇ ରହି କିପରି ବିଶୁଦ୍ଧ ବାୟୁ ପାଇପାରିବା ସେ ବିଷୟରେ ଦେଖିବା। ଦେଖ ପିଲାମାନେ, ଆମେ ଶ୍ୱାସକ୍ରିୟା ବାୟୁକୁ ଗ୍ରହଣ କରୁ ଓ ଛାଡ଼ୁ। ଆମେ ଶରୀରକୁ ସୁସ୍ଥ, ସୁନ୍ଦର, ସତେଜ ଓ ନିରୋଗ ରଖିବାକୁ ହେଲେ ଆମେ ଶ୍ୱାସକ୍ରିୟାରେ ବିଶୁଦ୍ଧ ବାୟୁ ଗ୍ରହଣ କରିବା ଉଚିତ। ଯେଉଁ ବାୟୁରେ କି ଧୂଳି, ଧୂଆଁ ଓ ରୋଗ ଜୀବାଣୁ ନଥାଏ, ସେହି ବାୟୁକୁ ଆମେ ବିଶୁଦ୍ଧ ବାୟୁ କହିପାରିବା। ହେଲେ ପିଲାମାନେ, ଏହି ବିଶୁଦ୍ଧ ବାୟୁ ଆମେ କେଉଁଠୁ ପାଇବା? ଦେଖ, ଖୋଲା ପଡ଼ିଆରେ ମୁକ୍ତ ଓ ବିଶୁଦ୍ଧ ବାୟୁ ମିଳିଥାଏ। ସେକେଣ୍ଡଟା କ'ଣ ହେଲା? ନଈ କୂଳରୁ ମଧ୍ୟ ଆମେ ବିଶୁଦ୍ଧ ବାୟୁ ପାଇଥାଉ। ଆଉ ଗୋଟେ କାରଣ ହେଲା, ମୁକ୍ତ ବାୟୁ ଚଳାଚଳ କରିବା ପାଇଁ ଯେଉଁ ଘରେ ସୁବିଧା ଥାଏ ସେ ଘରେ ଆମେ ବାସ କରିବା ଉଚିତ। ପବନ ଯିବା ଆସିବା ସେ ଘରେ ହେଉଥିବ। ଘରର ଦୁଆର ଝରକା ସାମ୍ନାସାମ୍ନି ରଖିଲେ ଘରେ ବାୟୁ ଚଳାଚଳ ଭଲ ହୋଇଥାଏ। ଘର ଚାରିପାଖରେ ଏବଂ ସହରରେ ବିଭିନ୍ନ ଜାତିର ଗଛ ଲଗାଇ ବଗିଚାକୁ ସବୁଜ ରଙ୍ଗ କରିବା ଉଚିତ। କାରଣ ଗଛମାନେ ହିଁ ବାୟୁକୁ ପରିଷ୍କାର ଓ ବିଶୁଦ୍ଧ ରଖିଥାନ୍ତି। ଅଳିଆ ଓ ଆବର୍ଜନାକୁ ଏଣେତେଣେ ଫୋପାଡ଼ିଲେ ଅସନା ଦେଖାଯାଏ। ଏଣୁ ଏବଂ ଅଳିଆ ଆବର୍ଜନାକୁ ପୋଡ଼ିଦେଲେ ସେଥିରୁ ବାହାରୁଥିବା ଧୂଆଁ ବାୟୁ ଦୂଷିତ କରିଦେଇଥାଏ। ତେଣୁ ମାଟି ଖୋଳି ଅଳିଆ ଗୁଡ଼ିକୁ ପୋତି ଦେବା ଦରକାର। ତାହେଲେ ପରିବେଶ ସଫା ରଖିଥାଏ। କିଛି ଲୋକ ଶୋଇଲା ବେଳେ ମୁହଁ ଘୋଡ଼ାଇ ହୋଇ ଶୋଇଥାନ୍ତି। ଏହାଦ୍ୱାରା ସେମାନେ ମୁକ୍ତ ବାୟୁ ପାଇପାରନ୍ତି ନାହିଁ। ତେଣୁ ପିଲାମାନେ, ବୁଝିଲ ତ କେଉଁ ଜାଗାରେ ବିଶୁଦ୍ଧ ବାୟୁ ପାଇପାରିବା, ସେଥିପ୍ରତି ଦୃଷ୍ଟି ଦେବା। ଧନ୍ୟବାଦ।